ନୂଆପଡ଼ା ଜିଲ୍ଲା ବଡ଼େନ୍ ବ୍ଲକ କ୍ଷୀରମାଳ ଗାଁର ଅନିତା ଶବର ଦୀର୍ଘ 11 ବର୍ଷ ହେଲାଣି ସ୍ୱାମୀ ହାଇଦ୍ରାବାଦ ଦାଦନ ଖଟି ଯାଇ ଆଉ ଫେରି ନଥିଲେ। ନିଜର ଦୁଇ ଛୋଟ ପିଲାଙ୍କୁ ନେଇ ଅଭାବ ଅନଟନରେ ଦିନ କାଟନ୍ତି ଅନିତା। କୁଲି ମଜୁରୀ କରି ଯାହା ଆଣନ୍ତି ସେଥିରେ ପରିବାର ଚଳେ। ଏଭଳି ସ୍ଥିତିରେ ଘର ଖଣ୍ଡିଏ କରିବା ତାଙ୍କ ପାଇଁ ବହୁତ କଷ୍ଟ। ଭାଗ୍ୟକୁ ଆଦରି ଏଇ ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ଅନିତା। ଆନ୍ଧ୍ରାବାଦ ଯାଇଥିଲୁ 10-11 ବରଷ ହେଇଗଲା, 12 ବରଷ ଖୋଜି ଖୋଜି ହଇରାଣ ହେଇଗଲୁ, ନି ପାଇଲୁ। ଆମର କେତେ ଗୁଲଗୁଲା ଅସୁବିଧା ଠି ପଡ଼ିଛୁ। ଆମର ଘର ନି ଦୁଆର ନି କିଛୁ ନି ଅଧରି ଯାଇଛେ। ଯା ପାଲକୁରିଆ ଥି ଅଛେ, ଚାଲକୁରିଆ ଥି ଅଛେ, ଅଧରି ଢସ୍କି ଗଲା, ଜରି ଥି ଅଛେ। ମୁଇଁ ଆମର ପରିବାର ସଙ୍ଗେ ଯାଇଥିଲେ ନା ହଉ, ଆମର ଛୁଆ ପୋତା ମାନେ ଫୁଣି ଆର ବାଟନେ ଉତରି ଦେଲା, ନେଇ ଉତର କକା ନେଇ ଉତର ବେଲା ଖସ କରି ଉତରି ଦେଲା। ସେ କେଁ ଯେ ଡାକି ଆନୁଥିଲେ ଫୁଣି ବେଲା ଆର ଗାଡ଼ି ଟ୍ରେନ୍ ଛାଣି ଦେଲା କେ କେଁ ଯେ ଚାଲ ଛାଣି ଦେଲା କେ ସେମାନେ ପଲାବେ ନା ସେ ଦେଶକେ, ଦେଶ ପଲାଲା କେ ଆର ପଛେ ଘରକେ ଆସିକରି ପୁଣି ଖୋଜେତ କରିଗଲେ ନେଇ ମିଳିଲା। ବହୁତ ଅସୁବିଧାରେ ଚଲୁଛେ। ତାର ଘର ଦ୍ୱାର ଦେଖୁଛ ତ ଭାଙ୍ଗି ଟୁଟି ଯାଉଛେ, ଉଦରି ଉଦରା ଯାଉଛେ। ଘର ଖଣ୍ଡିଏ ପାଇଁ ଅନିତା ଅନେକ ଥର ସରପଞ୍ଚଙ୍କୁ ଗୁହାରି କରିଛନ୍ତି, ଏମିତିକି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନିବେଦନ କରିଥିବା ବେଳେ ଫଳ କିନ୍ତୁ ଶୂନ। ସେପଟେ ଏ ନେଇ ଜିଲ୍ଲାପାଳଙ୍କୁ ପଚାରିବାରୁ ଅନିତାଙ୍କୁ ଯଥାଶୀଘ୍ର ଆବାସ ଯୋଜନାରେ ସାମିଲ କରାଯିବ ବୋଲି ସେ କହିଛନ୍ତି। ସାର୍, ଅନିତା ଶବରର ଘର ଭାଙ୍ଗିଛେ, ବାରମ୍ବାର ଭାଙ୍ଗୁଛେ, ସେ କୁଳିଆ ଘରେ ରହୁଛେ। ତ ମୁଇଁ ବାରମ୍ବାର ପ୍ରଶାସନ ସମସ୍ତଙ୍କେ, ଆମର ପଞ୍ଚାୟତର ସରପଞ୍ଚ ଇଓ ସମସ୍ତଙ୍କେ ଜଣେଇଛେ, କିନ୍ତୁ କିଛି ହଁ ହେବା ହଁ କରିଦେମା ବୋଲୁଛନ୍, କିଛି ସେ ପଦକ୍ଷେପ ନେଇ ନେବା। ଆଉ ସେ ଘର, ସେ ଝୁପଡ଼ି ଘର ଭାଙ୍ଗି ଯାଇଛେ, ଆର୍ ସେନ୍ତା ଘରେ ଏକା ସେ ରହୁଛନ୍, ଏବେ ବି ଫେର୍ ପଲିଥିନ୍ ଢାକିଲେ ଆର୍ ସେ ଘରେ ଏକା ରହୁଛନ୍। 2017ରେ ମୁଇଁ ୱାର୍ଡ଼ ମେମ୍ବର ହେଲି, ଆଉ ବାରମ୍ବାର ମୁଇଁ କହୁଛେଁ ଯେ ଇ ଅନିତା ଶବର ଘର ଲାଗି ବହୁତ ଚେଷ୍ଟା କରିଛେଁ, କିନ୍ତୁ କିଛି ଫଳ ନେଇ ମିଳିବା, କିଏ ବି ନି ଶୁଣିବାର ମୋର କଥା। ଯଦି ଘର ତାର ନାହିଁ, ଘର ଭାଙ୍ଗି ଯାଇଛି, ଯଦି ଆମର PMI ତାଲିକାରେ ସେ ଥିବ ତାହେଲେ ଶୀଘ୍ର ଦେବା ପାଇଁ ବ୍ୟବସ୍ଥା କରାଇବୁ। ଯଦି ତାଲିକାଭୁକ୍ତ ସିଏ ନ ହୋଇଥାଏ ତାହେଲେ ସେ ତାଲିକାଭୁକ୍ତ କରାଯିବ ଏବଂ ସରକାରଙ୍କୁ ଅନୁମୋଦନ ପାଇଁ ପଠାଯିବ, ତାପରେ ଆସିଲା ପରେ ତାର ଘର ଦେବାର ବ୍ୟବସ୍ଥା କରାଯିବ। ଆଗାମୀ ଦିନରେ ଘଟଣାକୁ ଗୁରୁତ୍ୱ ଦେଇ ଅନିତାଙ୍କୁ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।